কথা ଅଛି ଲୁହ ପରେ ଆସିଥାଏ ହସ ବେଳେ ବେଳେ ଏଇ ଭାଗ୍ୟ ହୁଏ ନିରାଶ ଅନ୍ଧାର ଆଡ଼େଇ ଯିଏ ଚାଲି ଯାଏ ବାଟ ଆଲୁଅ ସାଥିରେ ଦିନେ ହୁଏ ତାର ଭେଟ ଏକା ଶ୍ରାବଣରେ ମେଘ ସରେ ନାହିଁ ଏକା ମାଘ ଯାଏ ନାହିଁ ଶୀତ ସବୁ ସପନ ତ କେବେ ହୁଏ ନାହିଁ ସତ ସବୁ ସପନ ତ କେବେ ହୁଏ ନାହିଁ ସତ ସପନ ତୁ ଦେଖୁଥିବୁ ଯଦି କେବେ ଠକି ଯିବୁ ଭାଙ୍ଗି ପଡ଼ିବୁ ନିଆଁରେ ମିତ।